ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ସେଡ୍ ନେଟ୍ ଟାଣି ଦେଶୀ କୁକୁଡ଼ା ପାଳନ କରୁଛନ୍ତି, ତାହେଲେ ଜମା କରନ୍ତୁ ନାହିଁ, କାରଣ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କାରଣବଶତଃ ଜଙ୍ଗଲ ଜାଗାରେ ଜଙ୍ଗଲ ଜନ୍ତୁଙ୍କର ଭୟ ରହିଥାଏ। ଜଙ୍ଗଲ ଜନ୍ତୁ ସେଡ୍ ନେଟ୍ ଚିରି ଆଟାକ୍ କରିବାର ବହୁତ ସମ୍ଭାବନା ରହିଥାଏ। ଆମର ତ ବର୍ତ୍ତମାନ ଦୁଇଟି କୁକୁଡ଼ାକୁ ବଣଭୁଆ ଆଟାକ୍ କରି ମାରିଦେଇଛି। ସେଡ୍ ନେଟ୍ ପୁରା ଏଠି ଚିରିକି ପୁରା ବସିଥିଲା। ଦେଖନ୍ତୁ, ପୁରା ଚିରିକି ବସିଛି। ଏମିତି ବି ଅସୁବିଧା ହୁଏ, ଗୋଡ଼ରେ ବି ବାନ୍ଧି ହେଇଯାଇପାରେ। ବାନ୍ଧି ହେଲେ ଗୋଡ଼ ଛୋଟା ହେବାର ବହୁତ ସମ୍ଭାବନା ରହିଥାଏ। ଆମର ତ ବହୁତ ବାନ୍ଧି ଏମିତି ଏଇ ସମ୍ମୁଖୀନ, ବହୁତ ସମ୍ମୁଖୀନ କରୁଛୁ ଏ ଅସୁବିଧା। ଆଉ କାଲି ମଧ୍ୟ ଆମେ ତାଙ୍କ ତଣ୍ଟିରେ ପୁରା ଲାଗିଯାଇଥିଲା, ସୁତୁଲି ପୁରା ବାନ୍ଧି ଯାଇଥିଲା। ବହୁତ ଅସୁବିଧା ହେଲା ଖୋଲିବାକୁ। ଯଦି ଆପଣ ପାଖରେ କମ୍ ପଇସା ଅଛି, 100 କୁକୁଡ଼ାରୁ ହିଁ ଆରମ୍ଭ କରନ୍ତୁ, ଭଲ ହେବ। ଚାରିପଟେ ତାର ଜାଲି ହିଁ ଦିଅନ୍ତୁ। ଆଉ ସେଡ୍ ନେଟ୍ଟାରେ ଗୋଟେ ଅସୁବିଧା ହେଉଛି, ମୁଖ୍ୟ ଅସୁବିଧା ହେଉଛି ଭେଣ୍ଟିଲେସନ୍ ଠିକ୍ରେ ହେବ ନାହିଁ, ଯାହାଫଳରେ ସିଆର୍ଡି ଆଉ ଝାଡ଼ା ହେବାର ସମ୍ଭାବନା ମଧ୍ୟ ରହିଥାଏ। ଏମୋନିଆ ଗ୍ୟାସ୍ ଫେଲ୍ ମାନେ ସେ ଗ୍ୟାସ୍ ହେଇଯିବାରୁ ଝାଡ଼ା ସମସ୍ୟା ମଧ୍ୟ ଦେଖାଯିବ। ମୁଖ୍ୟ କାରଣ ହେଉଛି ସିଆର୍ଡି ହିଁ ହେବ, ଯଦି ଏଇ ନେଟ୍ ଭେଣ୍ଟିଲେସନ୍ ଠିକ୍ରେ ଆସିବ ନାହିଁ। ଦେଖନ୍ତୁ, ଏଇଭଳିଆ ସୂତା ବାହାରିକି ତାଙ୍କ ଗୋଡ଼ରେ ବାନ୍ଧି ହେଇଥାଏ, ତାଙ୍କ ତଣ୍ଟିରେ ମଧ୍ୟ ବାନ୍ଧି ଯାଇଥିଲା ଆମର ଗୋଟେ। ବେକରେ ମଧ୍ୟ ଗୁରେ ହେଇକି ମୋର୍ଟାଲିଟି ହେବାର ବହୁତ ସମ୍ଭାବନା ଅଛି। ଗୋଡ଼ରେ ଗୁରେ ହେଇକି ଗୋଡ଼ ଛୋଟ ହେବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ତାର ଜାଲି ହିଁ ବେଟର୍। ଏଇ ଏଇ ସେଡ୍ ନେଟ୍ ଆଣିକି ଜମା ବି କରନ୍ତୁ ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଆଉ ଆମର ତ ଏଇ ସେଡ୍ ନେଟ୍ ପାଇଁ ଦୁଇଟି ଗୁଣା ମରିଛନ୍ତି। ବଣଭୁଆ ଦୁଇଟାକୁ ହିଁ ଆଟାକ୍ କରିକି ମାରିଛି। ପୁରା ଏଇପଟେ ଚିରିକି ପୁରା ବଣଭୁଆ ପଶିଥିଲା। ଏଇପଟେ ଚିରିକି ସିଲେଇ ହେଇଛି, ଦେଖନ୍ତୁ, ପୁରା ଚିରିକି ହିଁ ପଶିଥିଲା। ସେଡ୍ ନେଟ୍ ତାର ଜାଲି ଟାଣି ଯଦି ପୁରା ଜଙ୍ଗଲ ଜନ୍ତୁକୁ ଭୟ ନାହିଁ, କାରଣ ଜଙ୍ଗଲ ଏରିଆ ଏଠି ଜଙ୍ଗଲ ଏରିଆ। ସେଥିପାଇଁ ତାର ଜାଲି ହିଁ ଜଙ୍ଗଲ ଏରିଆରେ ଟାଣନ୍ତୁ, ସବୁଠୁ ଭଲ ହେବ। କୌଣସି ଭୟ ରହିବନି, ଅସୁବିଧା ରହିବନି। ଭେଣ୍ଟିଲେସନ୍ ମଧ୍ୟ ଠିକ୍ରେ ହେବ। ମୁଖ୍ୟ କାରଣ ହେଲା ଭେଣ୍ଟିଲେସନ୍। ଭେଣ୍ଟିଲେସନ୍ ନହେଲେ କୁକୁଡ଼ାକୁ ବହୁତ ରୋଗ ଆସିବ, ଯାହା ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। କୁକୁଡ଼ା ମୋର୍ଟାଲିଟି ବହୁତ ରହିବ। ଏମିତି ସେଡ୍ ନେଟ୍ ଟାଣିକି ରଖିବା ଦ୍ୱାରା ଭେଣ୍ଟିଲେସନ୍ ଠିକ୍ ହେଲା ନାହିଁ ଆମର, ଯାହାଦ୍ୱାରା ଆମର ସିଆର୍ଡି ସମସ୍ୟା ଦେଖାଦେଇଛି, ଝାଡ଼ା ସମସ୍ୟା ମଧ୍ୟ ଦେଖାଦେଇଛି। ଦେଖନ୍ତୁ, ଏଇଭଳିଆ ପୁରା ଝାଡ଼ା ସମସ୍ୟା ଦେଖାଦେଇଛି। ଆପଣ ସେ ତାର ଜାଲି ହିଁ ରଖିବେ, ଭେଣ୍ଟିଲେସନ୍ ଠିକ୍ ହେବ। ଯେମିତି ତାର ଜାଲିରେ ହିଁ ରଖନ୍ତୁ। ଯଦି ଆପଣ ଏଇଭଳିଆ ଆପଣଙ୍କର ଏଇଭଳିଆ ଝାଡ଼ା ସମସ୍ୟା ଦେଖାଦେଉଛି, ତାହେଲେ କ'ଣ କରିବେ, ମୁଁ ତ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ କହିବି। ଯଦି ଆପଣଙ୍କ ପାଖରେ ବଜେଟ୍ କମ୍ ଅଛି, ତାହେଲେ ଜମା ବି ଅଧିକ ଆଶା କରନ୍ତୁ ନାହିଁ, କମ୍ରେ ହିଁ କରନ୍ତୁ। ମିନିମମ୍ 100 ରଖନ୍ତୁ, ଭଲ ହେବ। ଏମିତି ସେଡ୍ ନେଟ୍ ଟାଣିକି ରଖିବାର କାରଣ ହେଉଛି, ଆମ ପାଖରେ ବଜେଟ୍ କମ୍ ଥିଲା, ସେଥିପାଇଁ ଆମେ ତାର ଜାଲିର ସୁବିଧା କରିପାରିଲୁ ନାହିଁ। ଯଦି ଆପଣଙ୍କ ପାଖରେ ବଜେଟ୍ କମ୍ ଅଛି, କମ୍ କୁକୁଡ଼ାରୁ ହିଁ ଆରମ୍ଭ କରନ୍ତୁ। ଛୋଟିଆ ଘର କରିକି କମ୍ କୁକୁଡ଼ାରୁ ହିଁ ଆରମ୍ଭ କରନ୍ତୁ। ଜାଣି ନିଅନ୍ତୁ ସବୁ ଅସୁବିଧାର ବିଷୟରେ, ତାପରେ ଅଧିକକୁ ଯିବେ। ରହୁଛି, ନମସ୍କାର। ଜୟ ଯବାନ, ଜୟ କିଷାନ।